ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ସକାଳ ମୋ ପାଇଁ ଥିଲା ଦୁଃଖଦାୟର ସକାଳ। ସକାଳେ ଉଠିଲା ବେଳକୁ ମା କହିଲା, ଆମ କୁନି ବାଛୁରୀଟି ମରିଯାଇଛି। କାଲି ତା ଦେହ ଖରାପ ଥିଲା, ତାକୁ ଝାଡ଼ା ହେଉଥିଲା ଆଉ ତାକୁ ମେଡ଼ିସିନ ବି ଦିଆଯାଇଥିଲା, ହେଲେ ସେ ବଞ୍ଚିଲାନି, ମରିଗଲା। ବର୍ଷା ଦିନ ନା, ବହୁତ ଗାଈ ବାଛୁରୀଙ୍କୁ ଏମିତି ବିଭିନ୍ନ ପ୍ରକାରର ରୋଗ ହେଉଛି। ତାକୁ ଦେଖିକି ମୋ ଆଖିରେ ତ ଲୁହ ଆସିଯାଉଥିଲା। କେତେ ନିରୀହ ଜୀବ ଥିଲା ସେ, ଆଉ କେତେ କ୍ୟୁଟ୍ ବି ଥିଲା। କେମିତି କେଜାଣି ଲୋକମାନେ ଏହାକୁ ବିକ୍ରି କରିଦେଉଛନ୍ତି, ଯେଉଁମାନେ ଆମ ମା' ସମାନ। ଇଏ ହେଉଛି ତା ମା', ସିଏ ବି ବହୁତ ଜୋରେ କାନ୍ଦୁଥିଲା, ତା ଆଖିରୁ ବହୁତ ଲୁହ ବାହାରୁଥିଲା। ଆମେ ବାହାରିଥିଲୁ ତାଙ୍କୁ ବାରିଆଡ଼େ ନେଇକି ପୋତି ଦେବା ପାଇଁ, ହେଲେ ହଠାତ୍ ବହୁତ ଜୋରେ ବର୍ଷା ହେଲା। ଏଇଠି ମୋ ଘରେ ଛିଡ଼ା ହେଇକି ବାଛୁରୀଟି ଆଡ଼େ ଦେଖୁଥିଲି, ମନେ ମନେ ଭାବୁଥିଲି କେମିତି କେଜାଣି ଲୋକମାନେ ଗୋରୁ ଚାଲାଣ କରିକି ଏମାନଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ବର୍ଷା ଛାଡ଼ିଲା ପରେ ଆମେ ବାରିଆଡ଼େ ଯାଇ ଗୋଟେ ଗାତ କରିଥିଲୁ, ଯେଉଁଠିକି କୁନି ବାଛୁରୀକୁ ପୋତିବାର ଥିଲା। ଆଉ ଗାତ କରିକି ସେଇଠି ତାକୁ ଲୁଣ ଦେଇକି ପୋତିଦେଲୁ। ଜୟ ଜଗନ୍ନାଥ ସାଙ୍ଗମାନେ।